ନମସ୍କାର ସାଙ୍ଗମାନେ, ପୁଣି ଥରେ ମୋ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆସିଥିଲା ନାନୀ ଘର ଡକରା, ତ ମୁଁ ପଳେଇ ଆସିଥିଲି ନାନୀ ଘରକୁ। ଆଉ ସିଏ ମୋତେ କାହିଁକି ଡାକିଥିଲେ, ମୁଁ କ'ଣ ପାଇଁ ତାଙ୍କ ଘରକୁ ଆସିଥିଲି, ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ଦେଖିଲେ ନିଶ୍ଚୟ ଜାଣିପାରିବେ। ତ ମୁଁ ଆସି ପହଞ୍ଚି ଯାଇଥିଲି ନାନୀ ଘରେ। ଆଉ ନାନୀଙ୍କ ଘରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ରୋଷେଇ ଜୋରଜାର ଚାଲିଛି। ବେଶୀ କିଛି ହେଇନି, ବେଶୀ ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ଆଉ ଭଜା ହେଇଛି। ଆଉ ବେଶୀ ତ ହେଇପାରିବନି, ଠାକୁରଙ୍କ କାମ ତ ଏତିକି ହେବ। ତ ମୁଁ ଘର ଭିତରେ ଯାଇ ଦେଖିଲା ବେଳକୁ ଇଆଡ଼େ ପୂଜା ଷ୍ଟାର୍ଟ ହେଉଛି, ମାନେ ଥପାଥପି ଆରମ୍ଭ ହେଉଛି। ଫୁଲ, ଚନ୍ଦନ ଏମିତି ସବୁ କିଛି ସବୁ ଦିଆ ନିଆ ଚାଲିଛି। ଆଉ ବେଶୀ ଲୋକ ବି ଆସିନାହାନ୍ତି, ଜଷ୍ଟ ଷ୍ଟାର୍ଟ ହେଉଛି, ତ ଧୀରେ ଧୀରେ କି ସବୁ ଗୋଟେ ଗୋଟେ କି ଆସିବେ। ଏବେ ତାର ବହୁତ ଭୋଗ ହେବାର ଥିଲା, ତ ଆଉ ମୁଁ ଡେରି ନକରି ଆମେ ସମସ୍ତେ ବସିଯାଇଥିଲୁ ଭୋଗ ରେଡ଼ି କରିବାରେ। ଆପଣମାନେ ଦେଖିପାରୁଥିବେ ସମସ୍ତେ କେତେ ଖୁସି ଅଛନ୍ତି ଆଉ ଭଲ ବି ଲାଗୁଥିଲା। ଆଉ ସମସ୍ତେ ବସିଯାଇଥିଲୁ। ଇଏ ଜଣେ ମୋର ଯାଆ ହେବେ ଆଉ ମୋର ଭଞ୍ଜା ବୋଉଟେ, ଇଏ ମୋ ନାତିଆ ଟୋକା ବି। ଆପଣମାନେ ଦେଖିପାରୁଥିବେ ଧୀରେ ଧୀରେ ସମସ୍ତେ ବି ଆସିଲେଣି। ବଡ଼ ବଡ଼ ଗୁରୁଜନମାନେ ବସିକରି ଗୀତ ଶୁଣୁଛନ୍ତି। ଗୀତ ବୋଲା ବି ଚାଲିଛି ଜୋରଜାରେ। ଭୋଗ ରନ୍ଧା, ପୂଜା ପାଠ ସବୁ ଜୋରଜାରେ ଏକା ସାଙ୍ଗରେ ଚାଲିଛି। ଆଉ ତାପରେ ଆପଣମାନେ ଦେଖିପାରୁଥିବେ ପୂଜାପୂଜି ବି ସରିଗଲାଣି। ପୂଜାପୂଜି, ଆଳତି, ଫୁଲ, ଧୂପ ସବୁ ଦେଇ ଦୁଆକି ଆମେ ତାପରେ ପୁଷ୍ପାଞ୍ଜଳି ଟିକେ ଦେଇ ଦେଇଥିଲୁ ସମସ୍ତେ ମିଶିକିରି। ଆଉ ଠାକୁରଙ୍କୁ ଟିକେ ଜୁହାର କରିଦେଇଥିଲୁ। ଆଉ ଭଲ ଲାଗୁଥିଲା, ସେ ପୂଜା ପାଠ ସମୟଟା ବି ବହୁତ ଭଲ ଲାଗିଲା। କେମିତି ପଳେଇଲା ପାଠ, କେମିତି ବହି ସରିଗଲା ଜାଣି ହେଲାନି, ଭଲ ଲାଗୁଥିଲା। ଆଉ ତାପରେ ଆମେ ସମସ୍ତେ ଟିକେ ଜୁହାର କରିଦେଇଥିଲୁ, ଆଳତି ବି ନେଇଯାଇଥିଲୁ। ଆଉ ତା ଭିତରେ ଫେର ଏପଟେ ଆରମ୍ଭ ହେଇଯାଇଥିଲା ଆମର, ଆରମ୍ଭ ହେଇଯାଇଥିଲା ଭଜନ କୀର୍ତ୍ତନ, ଆପଣମାନେ ଦେଖିପାରୁଥିବେ। ପ୍ରଥମେ ତ ପୂଜା ପାଠ ସବୁ ସରିଯାଇଥିଲା, ତାପରେ ଭଜନ କରିଥିଲେ। ଆଉ ଭଜନ ସରିଲା ପରେ ତାପରେ ଖିଆପିଆ ସରିବ ଆଉ ତାପରେ ଯେଝା ଯେଝା ଘରକୁ ଯିବା। ଆମ ଆଡ଼େ ତ ଏମିତି ତ୍ରିନାଥ ମେଳାକୁ ଆମେ ଏମିତି ବଢ଼େଇଥାଉ। ଆପଣମାନେ କେମିତି ବଢ଼ାନ୍ତି ନିଶ୍ଚୟ କମେଣ୍ଟ ମାଧ୍ୟମରେ କି ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ଭଜନ ବି ସରିଯାଇଥିଲା। ତାପରେ ମୋ ନଣନ୍ଦ, ନଣଦେଇ ଆଉ ତିନି ବୋଉ ପାଦ ତଳେ ପଡ଼ିଯାଇଥିଲେ। ତାଙ୍କ ଆଶୀର୍ବାଦ ଠାକୁରଙ୍କର ନେଇ ତାପରେ ତାପରେ ବୁଢ଼ୀ ବୁଢ଼ା ଲୋକଙ୍କୁ, ବଡ଼ ଲୋକମାନଙ୍କୁ ଆଉ ଖାଇବାକୁ ଦେଇ ଦେଇଥିଲୁ। ଆଉ ତାପରେ ଖିଆ ବି ସରିଯାଇଥିଲା। ଆଉ ଖାଇବା ସରିଲା ପରେ ଶେଷରେ ଆମେ ସମସ୍ତେ ଲାଷ୍ଟରେ ଥିଲୁ, ବସି ଯାଇଥିଲୁ ସାଙ୍ଗ ହେଇକି। ଆଉ ସାଙ୍ଗ ହେଇକି ବସିବାର ଯେଉଁ ମଜା ଆପଣମାନେ ତ ଜାଣିଥିବେ। ମୁଁ ତ ସବୁ ଭିଡ଼ିଓରେ କହେସି କି ମୋ ମାନଙ୍କର ଟିମ୍ ଗୋଟେ ଅଲଗା, ଯେଉଁଠି ଗଲେ ବି ଏକାଠି ସାଙ୍ଗ ହେଇକି ଖାଇଥାଉ। ଆଉ ତ ଆମେ ସାଙ୍ଗ ହେଇକି ଖାଇଦେଲୁ। ଆଉ ତାପରେ ନିଜ ନିଜ ଘରକୁ ବି ଖାଇସାରିକି ପଳେଇ ଆସିଲୁ। ଆଉ ଆପଣମାନେ ତ ଦେଖିପାରୁଥିବେ ଆମର କେମିତି ତ୍ରିନାଥ ମେଳା ବଢ଼ିଲା। ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣମାନଙ୍କ ଆଡ଼େ ତ୍ରିନାଥ ମେଳା କେମିତି କରନ୍ତି ଆଉ କେମିତି ବି ହୁଏ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ ଭିଡ଼ିଓଟି କେମିତି ଲାଗୁଛି ଆଉ ଆଉ ଟିକେ କ'ଣ ହେଲେ ଭିଡ଼ିଓ ଭଲ ଲାଗିବ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ।